ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦୁଇଟି ଗୋମାତାଙ୍କ ଚିତ୍ର। ଏହି ଦୁଇଟି ଚିତ୍ର ମଧ୍ୟରୁ ଯେକୌଣସି ଗୋଟିଏକୁ ଆପଣଙ୍କ ହୃଦୟରୁ ବାଛନ୍ତୁ। ତାହାପରେ ଆମେ ଆପଣଙ୍କୁ କହିବୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ କେଉଁଠିକୁ ନେଇକି ଯିବ। ତେବେ ଆପଣ କ'ଣ ଏହି ଦୁଇଟି ଗୋମାତାଙ୍କ ଚିତ୍ର ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛି ସାରିଲେ? ତେବେ ଆସନ୍ତୁ ଜାଣିବା ଆପଣଙ୍କ ଭାଗ୍ୟ ଆପଣଙ୍କୁ କେଉଁଠିକୁ ନେଇକି ଯିବ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନ୍ଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣ ପ୍ରଥମ ଗୋମାତାଙ୍କୁ ବାଛିଛନ୍ତି, ତେବେ ଆପଣଙ୍କୁ କୌଣସି ବ୍ୟକ୍ତି ପ୍ରେରଣା ଦେବେ। ଆପଣ ନୂଆ ଉତ୍ସାହର ସହ କାମ କରିବେ, ଯାହା ପାଇଁ ଆପଣ ସଫଳ ହେବେ। ପୁରା ବିଶ୍ୱାସ ସହକାରେ କାମ କରନ୍ତୁ। ଲୋକଙ୍କ ଦ୍ୱାରା ଆପଣଙ୍କ କାମରେ ବାଧା ଆସିପାରେ। କାହା ଉପରେ ନ ବୁଝି ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ସମସ୍ୟା ହୋଇପାରେ। ଯେଉଁମାନଙ୍କର ପ୍ରଭାବ ଆପଣଙ୍କ ଉପରେ ରହିଛି, ତାଙ୍କ ପାଇଁ ଆପଣ ଚିନ୍ତାରେ ରହିବେ। ଆପଣ ସ୍ୱାଧୀନ ହୁଅନ୍ତୁ, କାହା ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ। ସଂଯମ ସହ ବଡ଼ ଲକ୍ଷ୍ୟସ୍ଥଳକୁ ନିଶ୍ଚୟ ହାସଲ କରିବେ। ଆପଣଙ୍କ ଭାଗ୍ୟ ଉଜ୍ଜଳ ଅଟେ। ଆପଣଙ୍କ ଜୀବନରେ ସବୁ ପାଇବେ ଯାହା ଆପଣ ହକଦାର ଅଟନ୍ତି। ଆପଣ ସେହି ସ୍ତରକୁ ଯିବାକୁ ଯାଉଛନ୍ତି, ଯେଉଁଠି ଲୋକେ ପହଞ୍ଚିବାକୁ ସଂଘର୍ଷ କରିଥାନ୍ତି। ପରିବାରର ସହଯୋଗ ପାଇବେ। ଆପଣଙ୍କର ଫାଇନାନ୍ସ ସ୍ଥିତି ଦୂର ହେବ। ପଇସାର ଉପଯୋଗ ଠିକ୍ ଭାବେ କରନ୍ତୁ। ଯଦି ଆପଣ 2 ନମ୍ବର ଗୋମାତାଙ୍କୁ ଚୟନ କରିଛନ୍ତି, ତେବେ ଆପଣଙ୍କ ମନରେ ବହୁତ ଅଧିକ ବିଚାର ଆସୁଛି। ଏମିତି କାହିଁକି ହୋଇଥାଏ, ତାହା ଆପଣମାନେ ଜାଣିନାହାନ୍ତି। ଆପଣ ମାନସିକ ସ୍ତରରେ ବହୁତ ବ୍ୟସ୍ତ ବିବ୍ରତ ରହୁଛନ୍ତି। ଆପଣଙ୍କ ଗୋଟିଏ ଜାଗାରେ ବସିଥିବେ, କିନ୍ତୁ ଆଉ କ'ଣ ଭାବୁଥିବେ। ଆପଣ ନିଜର ଏନର୍ଜି ନେଗେଟିଭ୍ କରୁଥିଲେ, ତା'ର ମୁଖ୍ୟ କାରଣ ହେଉଛି ଚିନ୍ତାଧାରା ଆଉ ବିଚାର। ତେଣୁ ଏହାକୁ ପରିବର୍ତ୍ତନ କରନ୍ତୁ। କିଛି ବି ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନରେ ବଞ୍ଚନ୍ତୁ। ପଇସାର ଚିନ୍ତା କରନ୍ତୁ ନାହିଁ। ରିଲେସନସିପ୍ରେ ବିବାଦ ଚାଲିଛି, କାରଣ ଆପଣଙ୍କର ନେଗେଟିଭ୍ ଚିନ୍ତାଧାରା ପାଇବ। ଫ୍ରି ରୁହନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କୁ ଯିଏ ଯାହା କହୁଛି, ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ସେ କଥା ରାଗରେ ହେଉ ବା ସମାଲୋଚକ କରି ହେଉ। ନେଗେଟିଭ୍ ଚିନ୍ତାଧାରା କାରଣରୁ ଆପଣ ପରିସ୍ଥିତିର ସାମ୍ନା କରିପାରୁନାହାନ୍ତି। ନିଜର ଲକ୍ଷ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି କାରଣରୁ ଲୋକଙ୍କୁ ଦୁଃଖ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଆପଣମାନେ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।